କଥାରେ ଅଛି ଉଦ୍ୟମ ବଳେ ସର୍ବସିଦ୍ଧି। ଯଦି ମଣିଷ ପାଖରେ ଦୃଢ଼ ଆତ୍ମବିଶ୍ୱାସ ଓ ଏକାଗ୍ରତା ରହିଛି ତେବେ ସଫଳତା ତା ପାଇଁ ଅସମ୍ଭବ ନୁହେଁ। ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲା ବଲଙ୍ଗୀ ଗ୍ରାମର ରୋହିତ ନାୟକ ଏହାକୁ ପ୍ରମାଣିତ କରିଛନ୍ତି। ଶିକ୍ଷାର ଆଲୋକଠାରୁ ଦୂରରେ ରହିଥିବା ଆଦିବାସୀ ଛାତ୍ର CBSE ଯୁକ୍ତ 2 ପରୀକ୍ଷାରେ 96.4% ନମ୍ବର ରଖି ଜିଲ୍ଲା ଟପର ହେବାର ଗୌରବ ହାସଲ କରିଛନ୍ତି। ବଲଙ୍ଗୀ ଗ୍ରାମରେ ଏକ ଗରିବ ପରିବାରରେ ରୋହିତଙ୍କ ଜନ୍ମ। ଶୈଶବରେ ହିଁ ସେ ବାପାଙ୍କୁ ହରାଇଥିଲେ। ମା ମଞ୍ଜୁରୀ ଦେବୀ ପରଘରେ କାମ କରି ମୂଲ ମଜୁରୀ ଲାଗି ପୁଅ ଝିଅଙ୍କୁ ପଢ଼ାଇ ଆସୁଥିଲେ। ଗରିବ ଖଟିଖିଆ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ରୋହିତଙ୍କ ଛୁଆଟି ଦିନରୁ ପାଠପଢ଼ା ପ୍ରତି ଆଗ୍ରହ ରହିଥିଲା। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବେଳେ ସେ ନବୋଦୟ ପ୍ରାବେଶିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ଜବାହାର ନବୋଦୟ ବିଦ୍ୟାଳୟ ନର୍ଲାରେ 6ରୁ ଯୁକ୍ତ 2 ପର୍ଯ୍ୟନ୍ତ ପଢ଼ିଥିଲେ। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ସେ ଜିଲ୍ଲା ଟପର ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ଏବେ ବଲଙ୍ଗୀ ଗ୍ରାମ ସହ ଥୁଆମୂଳା ରାମପୁର ବ୍ଲକ ଗର୍ବିତ। ତେବେ IAS ହେବା ସ୍ୱପ୍ନ ଦେଖିଥିବା ରୋହିତ ଏହି ସଫଳତାକୁ ନେଇ ଖୁସି ଥିଲେ ମଧ୍ୟ ତାଙ୍କୁ ସଫଳତାର ବହୁ ପାହାଚ ଚଢ଼ିବାକୁ ଥିବା କହିଛନ୍ତି। ଜବାହର ନବୋଦୟ ବିଦ୍ୟାଳୟ ନର୍ଲା ଖଣ୍ଡଖଣ୍ଡ କଳାହାଣ୍ଡିରେ ପଢ଼ିଥିଲି। ମୋର ପ୍ଲସ୍ ଟୁ ଆର୍ଟ୍ସ ଷ୍ଟ୍ରିମ୍ରେ 96.4% ରହିଥିଲି। ମୋର ଲକ୍ଷ୍ୟ ଅଛେ ସାର୍ ଭବିଷ୍ୟତରେ ଜଣେ IAS ବା ସିଭିଲ୍ ସର୍ଭେଣ୍ଟ ହୋଇକରି ଲୋକଙ୍କର ସେବା କରିବି ଆଉ ଗୋଟେ ଭଲ ମଣିଷଟେ ହେବି। କି ଭବିଷ୍ୟତରେ ଆମେ ଯେନ୍ତାକି ଗୋଟେ ଭଲ ଲୋକ ହେବା, ଆମର ଯେନ୍ ଫର୍ଦର୍ ମାନେ ଅପକମିଂ ଜେନେରେସନ୍ ଅଛେ ସେମାନେ ଇନ୍ସପାୟାର୍ଡ଼ ହୁଅନ୍ ଆଉ ବହୁତ ଭଲ ଏଜୁକେଟେଡ଼୍ ହେଇକିନା ଆମର ବ୍ଲକ୍ ପ୍ରତି କାମ କରନ୍ ଆଉ ଏଇ ଦୁର୍ଗମ ଅଞ୍ଚଳକେ କେନ୍ତା କରି ଗୋଟେ ଭଲ ଅଞ୍ଚଳ ହିସାବରେ କନଭର୍ଟ କରାଯାଇପାରିବା ସେ ରାସ୍ତାକେ ଯେନ୍ତାକରି ଆସିବେ ସେଇଟା। ବହୁତ ଥ୍ୟାଙ୍କଫୁଲ୍ ସାର୍ ମୁଇଁ ମୋର ମାଆକେ ଯେ ସେ ତାଙ୍କ ଜୀବନରେ ବହୁତ ସଂଘର୍ଷ କଲେ ମୋତେ ଏତିକି ଦୂରକେ ପହଞ୍ଚାଇଛନ୍ତି। ତାଙ୍କ ସଫଳତାକୁ ନେଇ ପରିବାର ବର୍ଗ ଗ୍ରାମବାସୀ ଏପରିକି ସ୍ଥାନୀୟ ବିଧାୟକ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ମୋର ଭାଇ ଗୋଟେ CBSEରେ କଳାହାଣ୍ଡି ଟପର୍ ହେଇଛି, ସେଇଥିପାଇଁ ମୋତେ ବହୁତ ଗର୍ବ ଲାଗୁଛି। ଆଜି ଆମ ମା ଯେତେ କଷ୍ଟ କରି ଆମମାନଙ୍କୁ ଆଗକୁ ଆଣିଛି ଆଉ ଗିଟି ମେଟାଲ କୋଡ଼ି ଭାଙ୍ଗି ତଳକୁ ନେଇ ବିକି ବିକି କରି ଆମକେ ଯେତିକି ବି ପାଠ ପଢ଼ିଛି ସେଥିପାଇଁ ଆମେ ବହୁତ ମାର ଲାଗି ପ୍ରାଉଡ଼ ଫିଲ୍ ବି କରୁଛୁ। ଆଉ ଯଦି ସରକାରକୁ ଅନୁରୋଧ କରୁଛି ଆମ ଭାଇ ରୋହିତ ଭାଇକୁ ଯଦି କିଛି ସାହାଯ୍ୟ ସହଯୋଗ କରିବା ତାହେଲେ ଆମ ରୋହିତ ଭାଇ IAS ଅଫିସର ଗୋଟେ ଦେଖେଇଦେବ। ମୁଁ ବହୁତ ଖୁସି ଅଛି ସାର୍। ଏ ଗିଟି ଚପି କାନ୍ଦା ଖୋଲି କରଡ଼ି ଭାଙ୍ଗି ଛାତ ବେଟି କୁଲି କରି ହୁତି କରି ସ୍ୱପ୍ନ ଅଛେ ବୋଲେ ଚାକିରି ଗୋଟେ କରୁ IAS ହେବାକୁ ଚାହୁଁଛି ସାର୍। ମୁଁ ବହୁତ ଖୁସି ହେଲି କି ଆଜି ଜଣେ ଛାତ୍ର ତହମୁଲ ରାମପୁର ଅଞ୍ଚଳରୁ 96.4% ବୋଲିକି CBSEରେ ଏମିତି କିଛି ବି ଦରକାର ସାହାଯ୍ୟ ଆମେ କରିବୁ। ତହମୁଲ ରାମପୁରର ଜଣେ ମେଧାବୀ ଛାତ୍ର ଯିଏକି ନବୋଦୟ ବିଦ୍ୟାଳୟ ପଢ଼ୁଥିଲା ଏବଂ ସେ ଆମର ନବୋଦୟ ବିଦ୍ୟାଳୟ ନର୍ଲାରେ 1 ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛି ଏବଂ ସବୁଠାରୁ ଅଧିକ ନମ୍ବର ରଖିଛି। ଆଉ ସେ ଜଣେ ଗରିବ ପିଲା ରୋହିତ ନାୟକ। ଆଉ ଏହା ଶୁଣିଲା ପରେ ମୁଁ ତାଙ୍କ ଓଭର ଫୋନ୍ରେ କଥା ହେଲି। ସେ ଯେଉଁ କଲେଜରେ ଆଡ଼ମିସନ୍ କରିବ ତାର ଆଡ଼ମିସନ୍ ବାବଦକୁ ମୁଁ ସମସ୍ତ ଖର୍ଚ୍ଚ ବହନ କରିବାକୁ ତାକୁ ପ୍ରତିଶ୍ରୁତି ଦେଇଛି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ ରିପୋର୍ଟର ଷ୍ଟୁଡେଣ୍ଟ।